ଦଶହରା ପୂର୍ବରୁ ମହିଳାଙ୍କୁ ସିଏମଙ୍କ ବଡ଼ ଭେଟି। ଧାର୍ଯ୍ୟ ହେଲା ତାରିଖ। ଏହି ଦିନ ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା। କେବେ ମିଳିବ ବଳକାଙ୍କୁ ସୁଭଦ୍ରା ଟଙ୍କା? ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ସହାୟତା ଖୁବଶୀଘ୍ର ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ଏନେଇ ଆଜି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆବେଦନକାରୀଙ୍କ ସଂଖ୍ୟା 91 ଲକ୍ଷ ଟଙ୍କା ଟପିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଚାରୋଟି ସ୍ଲାବରେ ହିତାଧିକାରୀ ପାଇବେ ସୁଭଦ୍ରା କିସ୍ତି ସହାୟତା ଟଙ୍କା। ବିଜେପିର ଏକ ଦଳୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କହିଛନ୍ତି, ଆଗକୁ ଭଉଣୀମାନଙ୍କ ଯେଉଁ ପର୍ବ ଆସୁଛି ସେହିଦିନ ବାକି ସହାୟତା 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅନୁଶୀଳନ କଲେ ଆସନ୍ତା ଭାଇ ଜିଉନ୍ତିଆ କଥା ସାମ୍ନାକୁ ଆସୁଛି। ଦୁର୍ଗାଷ୍ଟମୀ ଦିନ ଅର୍ଥାତ ଦଶହରାର 2 ଦିନ ପୂର୍ବରୁ ହୁଏତ ଏହି ଟଙ୍କା ଆସିପାରେ। ଦୁର୍ଗାପୂଜା ପାଇଁ ମହିଳାଙ୍କୁ ଏହା ସରକାରଙ୍କ ଭେଟି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଆଗକୁ ଏ ସଂକ୍ରାନ୍ତରେ ଆହୁରି ସ୍ପଷ୍ଟ ସୂଚନା ଆସିବ ବୋଲି କୁହାଯାଇଛି। ସେପଟେ ସୁଭଦ୍ରା ଯୋଜନା ପାଇବା ପାଇଁ ବର୍ତ୍ତମାନ ସୁଦ୍ଧା ପାଖାପାଖି 92 ଲକ୍ଷ ମହିଳା ଆବେଦନ କରିଛନ୍ତି। ଆସନ୍ତା ସପ୍ତାହ ଭିତରେ ଏହି ସଂଖ୍ୟା 1 କୋଟିରେ ପହଞ୍ଚିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଧାର ଇ-କେୱାଇସି ପାଇଁ ସମୟ ଲାଗୁଥିବା କହିଛନ୍ତି ପ୍ରତିଭା ପରିଡ଼ା। ଚାରୋଟି ସ୍ଲାବରେ ପର୍ଯ୍ୟାୟକ୍ରମେ କୋଟିଏ ହିତାଧିକାରୀଙ୍କ ପାଖରେ ସୁଭଦ୍ରା ସହାୟତା ପହଞ୍ଚିବ। ଯେଉଁମାନେ ଆବେଦନ କରିଛନ୍ତି ସରକାର ସମସ୍ତଙ୍କ ଭେରିଫିକେସନ କରିବେ। ଉପମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି ଯେ, କୋଟିଏ ଲୋକଙ୍କ ପାଖରେ ଖୁବଶୀଘ୍ର ସୁଭଦ୍ରା ଟଙ୍କା ପହଞ୍ଚିବ। ସୁଭଦ୍ରା ଅନେକ ମହିଳାଙ୍କ ନିଦ ହଜାଇ ଦେଇଛି। କିଏ ବ୍ୟାଙ୍କରେ ଯାଇ ଆକାଉଣ୍ଟ ଚେକ୍ କରୁଛି ତ ଆଉ କିଏ ଆଧାର ଇ-କେୱାଇସି ଅପଡେଟ୍ କରୁଛି। ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧୈର୍ଯ୍ୟ ରଖିବାକୁ ଅନୁରୋଧ କରିଛନ୍ତି। ମାର୍ଚ୍ଚ 8 ତାରିଖ ପରେ ଏଭଳି ସ୍ଥିତି ହେବ ନାହିଁ। କୌଣସି ଯୋଜନାର ଆରମ୍ଭ ଟିକେ କଷ୍ଟ ହୋଇଥାଏ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ପ୍ରଥମ କିସ୍ତି ସମସ୍ତେ ପାଇବା ପରେ ଏଭଳି ସ୍ଥିତି ହେବ ନାହିଁ। ତେଣୁ ମାର୍ଚ୍ଚ 8 ତାରିଖ ସମସ୍ତେ ଏକା ସଙ୍ଗରେ ସମସ୍ତେ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ।